କେବେ କାହାକୁ କିଛି ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, ବାବୁ, କିଛି ମିଳିବ? ତମେ ଜୀବନରେ କେବେ କାହାକୁ କିଛି ଦେଇଛ? ନା ବାବୁ, ମୋ ପାଖରେ କ'ଣ ବା ଅଛି? ମୁଁ କାହାକୁ କ'ଣ ଦେବି? ତମେ ଯଦି କାହାକୁ କିଛି ଦେଇନାହ ଜୀବନରେ, ତେବେ ମୁଁ ତମକୁ କାହିଁକି ଦେବି? ଭିକାରୀ ଏ କଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା ଓ ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା ଆଉ ଦେଖିଲା ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଟ୍ରେନରେ ଭେଟ ହେଲା। ସଙ୍ଗେ ସଙ୍ଗେ ଫୁଲଟିକୁ ବଢ଼େଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଆଉ କହିଲେ, ଲେ, ଯେଉଁଠୁ ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ ନା ନାହିଁ? ମୁଁ ତ ସେ କଥା ଆଦୌ ଭାବିନି। କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ବି ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ମୋତେ ଚିହ୍ନିପାରିଲେ? ନା, ମୁଁ ଚିହ୍ନି ପାରୁନି। କିନ୍ତୁ ମୁଁ ଆପଣଙ୍କ ସହିତ ଦୁଇଥର ଆଗରୁ ସାକ୍ଷାତ କରିଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ ତ, କେମିତି ଜାଣିଲେ ମୋତେ? ମୁଁ ହେଉଛି ସେହି ଭିକାରୀ, ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ? ଆଚ୍ଛା, ଏବେ ଏ ପରିବର୍ତ୍ତନ କିପରି ହେଲା? ଆପଣ ହିଁ ତ ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଆଉ ଦୁଇଥର ଯାକ ଆପଣ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମଟି ହେଲା, ଅନ୍ୟକୁ ଦବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଆଉ ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଆପଣଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଛି ଏବଂ ଏହିପରି ଆହୁରି କାହାଣୀ ଆପଣ ଶୁଣିବାକୁ ଚାହୁଁଛନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। କାହାଣୀଟାକୁ ଶୁଣିଥିବାରୁ ଧନ୍ୟବାଦ।